ଚାଲନ୍ତୁ ଏକ ବିଷୟ ଶୁଣିବା, ବିଶ୍ୱାସରେ ଭଗବାନ। କେତେଥର ଡାକ୍ତରଖାନା ଗଲିଣି, ସମସ୍ତେ କହୁଛନ୍ତି ତୁମ ରୋଗ ବୁଝି ହେଉନାହିଁ, ଛାତି ଅତ୍ୟନ୍ତ ଯନ୍ତ୍ରଣା କରୁଛି। ମାତ୍ର ଏ କି କଥା ଯେ ଡାକ୍ତରମାନେ ଧରିପାରୁନାହାନ୍ତି, କିଛି ଜାଣି ହେଉନି ବୋଲି କହି ସମସ୍ତେ ଫେରାଇ ଦେଉଛନ୍ତି। କଥାରେ ଥାଏ, ବୁଡ଼ି ଯାଇଥିବା ପିମ୍ପୁଡ଼ିଟିର କୁଟା ଖିଅ ଉପରେ ଭରସା। ଠିକ୍ ସେହିପରି ବୈଦ ଡାକ୍ତର ହାତ ଉଠାଇ ଦେଇ ସାରିଲା ପରେ ଅକଲ ଗୁଡୁମ ହୋଇସାରିଲାଣି। ଅସହ୍ୟ ଯନ୍ତ୍ରଣା ସହ୍ୟ କରିବା ସମସ୍ତଙ୍କ ପାଇଁ କାଠିକର ପାଠ। ସଭିଙ୍କର ନାରାଜ ବାଣୀ ହୃଦୟକୁ ଭାଙ୍ଗି ଦେଉଥାଏ। ସତରେ କ'ଣ ବିପଦରୁ ମୁଁ ମୁକ୍ତି ପାଇପାରିବି ନାହିଁ? ହଉ ତେବେ, ପିଲାଟି ବେଳୁ ମୁଁ ମୋ ମାଆଙ୍କ ଠାରୁ ଶିଖିଛି ସମସ୍ତ ପ୍ରଶ୍ନର ଗୋଟିଏ ସମାଧାନ, ସେ ହେଉଛି ଭଗବାନ। ସବୁଦିନ ମୁଁ ନିଜର ଯନ୍ତ୍ରଣାକୁ ନିଜର ଭଗବାନଙ୍କ ସହ ବାଣ୍ଟିଥାଏ, ଯନ୍ତ୍ରଣାକୁ ନିଜର କରି ବିଛଣାକୁ ଯାଇଥାଏ। ହେଲେ ଏ କି ଅଦ୍ଭୁତ, ରାତିରେ ଏକ ସ୍ୱପ୍ନ ଆସେ। ଜଣେ କେହି ଖଣ୍ଡିଆ ହୋଇଥିବା ଏକ ବେଲ ପ୍ରଦାନ କରି ଖାଇବାକୁ କହୁଥାନ୍ତି। ସ୍ୱପ୍ନ କଥା ଏହା ବା କ'ଣ କହିବା ଯୋଗ୍ୟ? କାହା ସହିତ ଯେ କହିବି? ହେଲେ ସକାଳୁ ଉଠି ଦେଖେ ସ୍ୱପ୍ନଟା ସତ ଲାଗୁଥାଏ। ଘର ଅଗଣାରେ ଠିକ୍ ସ୍ୱପ୍ନର ପ୍ରତିଛବି। ବେଲଗଛ ତ ବାଡ଼ିରେ ନାହିଁ, ଏକ ଖଣ୍ଡିଆ ବେଲ କେଉଁଠୁ ଆସିଲା? ତେଣୁ ନିଜର ମାଆଙ୍କୁ ଡାକି ସ୍ୱପ୍ନ ବିଷୟରେ ସମସ୍ତ କଥା କହିଲି। ଆଉ ସବୁ ବୁଝିପାରିଥିଲା ଭଳି ମାଆ ସେ ବେଲକୁ ଆଣି ପଣା କରି ପିଇବାକୁ ଦେଲେ। ଓଃ, ଏ କି ବିଚିତ୍ର! ଆଜକୁ ବୟସ 40 ଛୁଇଁଲାଣି, ସେ ଯନ୍ତ୍ରଣାର ଆଉ ନାମ ନିଶାନ ବି ନାହିଁ। ଏଇ ହେ ପ୍ରଭୁ, ଏ କି କୃପା ତୋର! ସତରେ ତୋ ପାଦ ତଳେ ଅଶେଷ ଅଶେଷ ନମ।